ହାଇ ଫ୍ରେଣ୍ଡସ୍ ୱେଲକମ୍ ଟୁ ଆୱାର ଚ୍ୟାନେଲ୍ ଏସ୍ ବି ଏମ୍ କୋଚିଂ ସେଣ୍ଟର ଫ୍ରେଣ୍ଡସ୍ ଏହି ଭିଡ଼ିଓରେ ଦେଖିବା ଆମେ ତୁମ ଦଶମ ଶ୍ରେଣୀ ସାହିତ୍ୟ ବହିର ଗଳ୍ପ କାଳର କପୋଳ ତଳେ ଯାହାର ଲେଖକ ହେଉଛନ୍ତି ଶ୍ରୀମତୀ ନନ୍ଦିନୀ ଶତପଥୀ ଫ୍ରେଣ୍ଡସ୍ ଆମେ ଯଦି ଦେଖିବା ଏଇଠି ପ୍ରାୟ ଅଶୀଟି ଏମ୍ସ୍କ୍ୟୁ ଆଲୋଚନା କରିବା ଆଉ ଏହି ଅଶୀଟି ଏମ୍ସ୍କ୍ୟୁ ସମସ୍ତ ଏମ୍ସିକ୍ୟୁକୁ ଏମ୍ସ୍କ୍ୟୁ ଗୁଡ଼ିକ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ସେଥିପାଇଁ ଆପଣମାନେ ଧ୍ୟାନ ଦେଇ ଭିଡ଼ିଓଟିକୁ ଦେଖନ୍ତୁ ଯାହାଫଳରେ କି ଆପଣମାନଙ୍କର ପରୀକ୍ଷାରେ ସାହାଯ୍ୟ ଆସିବ ଚାଲନ୍ତୁ ଡେରି ନ କରି ଭିଡ଼ିଓ ଷ୍ଟାର୍ଟ କରିବା ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଯେ ସାଙ୍ଗମାନେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଯାହାଫଳରେ କି ସେମାନେ ମଧ୍ୟ ଏଗୁଡ଼ିକ ଦେଖିପାରିବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏକ ନମ୍ବର ପ୍ରଶ୍ନ କହିଛି ଏ ଯୁଦ୍ଧରେ କେହି ଜଣେ ସେନାପତି ନୁହନ୍ତି ଆପଣମାନେ ପ୍ରତ୍ୟେକ ଜଣେ ଜଣେ ସେନାପତି ବୋଲି ମନେ ରଖିବେ ଏହା କିଏ କହିଥିଲେ ଏହା କିଏ କହିଥିଲେ ନା ରାଜେଶ୍ୱରୀ କହିଥିଲେ ଦୁଇ ନମ୍ବର ରାଜେଶ୍ୱରୀ ଦରବାର କକ୍ଷକୁ କାହା ସହିତ ଆସିଥିଲେ ରାଜେଶ୍ୱରୀ ଦରବାର କକ୍ଷକୁ ପତିଙ୍କ ସହିତ ଆସିଥିଲେ ଅଶୋକଙ୍କ ଶିଳାଲେଖରେ କେଉଁ ବିଷୟରେ ଲେଖାଯାଇ ନାହିଁ ନା କଳିଙ୍ଗ ରାଜାଙ୍କ ବିଷୟରେ ଲେଖାଯାଇ ନାହିଁ ରାଜେଶ୍ୱରୀ ସମ୍ମୁଖ ସମରକୁ କାହା ସହିତ ଯିବା ପାଇଁ କେତେଜଣଙ୍କୁ ବାଛିଥିଲେ ସରି ରାଜେଶ୍ୱରୀ ସମ୍ମୁଖ ସମରକୁ ତାଙ୍କ ସହିତ ଯିବା ପାଇଁ କେତେଜଣଙ୍କୁ ବାଛିଥିଲେ ବାର ଜଣଙ୍କୁ ବାଛିଥିଲେ ପାଞ୍ଚ ନମ୍ବର କଳିଙ୍ଗ ରାଜଜେମା ରାଜେଶ୍ୱରୀ କିପରି ମୃତ୍ୟୁବରଣ କରିଥିଲେ କଳିଙ୍ଗ ରାଜଦେମା ରାଜେଶ୍ଵରୀ ମଗଧ ସେନାପତିଙ୍କ ସହ ଯୁଦ୍ଧ କରି ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ ଏହା କିଏ କହିଛନ୍ତି ଏହା କହିଛନ୍ତି ଦୀର୍ଘ ଦେଇ ପୁରୁଷ ପିତାଙ୍କ ଇଚ୍ଛାକୁ ସ୍ୱୀକାର କରିବା କରିଥିବାରୁ ରାଜେଶ୍ୱରୀ କାହାକୁ କୃତଜ୍ଞତା ଜଣାଇଥିଲେ ସଭାସଦ୍ ମାନଙ୍କୁ ତାପରେ ଦେଖିବା ଆଠ ନମ୍ବର ରାଣୀ କୁରୁବ କି କଳିଙ୍ଗ ମହାରାଜାଙ୍କର କେଉଁ ବାର୍ତ୍ତା ଧରି ଦରବାର କକ୍ଷରେ ପ୍ରବେଶ କରିଥିଲେ କେଉଁ ବାର୍ତ୍ତା ନା ରାଜାଙ୍କ ଅନୁପସ୍ଥିତିରେ ରାଜଜେମା ରାଜେଶ୍ୱରୀ ସମସ୍ତ କାର୍ଯ୍ୟ ପରିଚାଳନା କରିବା ଅପସନ୍ ସି ହବ ସଠିକ ଉତ୍ତର ରାଜନୀତିର ବ୍ରହ୍ମାସ୍ତ୍ର କାହାକୁ କୁହାଯାଏ ସାଙ୍ଗମାନେ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟାକୁ ଟିକେ ଆପଣମାନେ ମନେ ରଖିବେ ରାଜନୀତିର ବ୍ରହ୍ମାସ୍ତ୍ର କାହାକୁ କହିବା ନା ଷଡ଼ଯନ୍ତ୍ରକୁ ରାଜନୀତିର ବ୍ରହ୍ମାସ୍ତ୍ର ବୋଲି କହିବା ରାଜନୀତିର ଷଡ଼ଯନ୍ତ୍ରକୁ କଣ କୁହାଯାଇଛି ରାଜନୀତିର ଷଡ଼ଯନ୍ତ୍ରକୁ ବ୍ରହ୍ମାସ୍ତ୍ର ବୋଲି କୁହାଯାଇଛି ଏଗାର ନମ୍ବର ଆପଣ କଣ ଇତିହାସ ପୁରୁଷ ଏହା କିଏ କହିଥିଲେ ଏହା କହିଥିଲେ ଅଙ୍ଗଦ ଅଙ୍ଗଦ ଧଉଳି ପାହାଡ଼ ପାଦଦେଶରେ କାହା ଉପରେ ବସି ଚାଲିଥିଲେ ଅଙ୍ଗଦ ଧଉଳି ପାହାଡ଼ ପାଦ ଦେଶରେ ଏକ ବଡ଼ ମୁଣ୍ଡିଆ ପଥର ଉପରେ ବସିଥିଲେ ଘୋଡ଼ାର ଶବ୍ଦକୁ କଣ କହନ୍ତି ଘୋଡ଼ାର ଶବ୍ଦକୁ କଣ କୁହାଯାଏ ନା ହ୍ରେସା ବୋଲି କୁହାଯାଏ ତାପରେ ତେର ନମ୍ବର ଚଉଦ ନମ୍ବର ପ୍ରଶ୍ନ ଦୀର୍ଘଦୟୀ ପୁରୁଷଙ୍କ ବେଶ ପୋଷାକରୁ ଅଙ୍ଗଦଙ୍କ ମନେ ଅଙ୍ଗଦ କଣ ମନେ କଲେ ଅଙ୍ଗଦ ମନେ କଲେ ଯେ ସେ ରାଜବଂଶର ଲୋକ ପନ୍ଦର ନମ୍ବର ଦୀର୍ଘଦୟୀ ପୁରୁଷଙ୍କ ଆଖି ଦୁଇଟିରେ ଅଙ୍ଗଦ କଣ ଦେଖିବାକୁ ପାଇଥିଲା ଅଙ୍ଗଦ ଅସାମାନ୍ୟ ଦୀପ୍ତି ଦେଖିବାକୁ ପାଇଥିଲା ଦୀର୍ଘଦେଇ ପୁରୁଷ ଅଙ୍ଗଦଙ୍କୁ କେଉଁ ସ୍ଥାନକୁ ନେଇଗଲେ ଦୀର୍ଘଦେଇ ପୁରୁଷ ଅଙ୍ଗଦଙ୍କୁ କଳିଙ୍ଗ ଦରବାର କକ୍ଷକୁ ନେଇଗଲେ ମହାରାଣୀଙ୍କ ପ୍ରବେଶ ମାତ୍ରେ ଦରବାର କକ୍ଷ ହଠାତ୍ କଣ ହୋଇଗଲା ମହାରାଣୀଙ୍କ ପ୍ରବେଶ ମାତ୍ରେ ଦରବାର କକ୍ଷ ସ୍ତବ୍ଧ ହୋଇଗଲା ମହାରାଜା ବିଚାର ନିମନ୍ତେ କଣ ପଠାଇଥିବା କଥା କୁରୁବକ୍ କହିଛନ୍ତି ନା ବାର୍ତ୍ତା ପଠେଇଥିବା କଥା କୁର୍ବକି କହିଛନ୍ତି ଉଣେଇଶ ନମ୍ବର ସପତି ସପତି କହିଲେ କଣ ବୁଝାଏ ସପତି କହିଲେ ପତିଙ୍କ ସହିତ ବୁଝାଏ ଅଶୋକଙ୍କ ଅଚାନକ ଆକ୍ରମଣରେ କଳିଙ୍ଗର କେଉଁ ବାହିନୀ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି କଳିଙ୍ଗର କେଉଁ ବାହିନୀ ସମ୍ପୂର୍ଣ୍ଣ ନା ସୀମାନ୍ତ ବାହିନୀ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି ରାଜେଶ୍ୱରୀଙ୍କ କଣ୍ଠର ଦୃଢତା କଣ ସୃଷ୍ଟି କରିଥିଲା ରାଜେଶ୍ଵରୀଙ୍କ କଣ୍ଠର ଦୃଢତା অদ্ভুত প্রভাব সৃষ্টি করে অশোক তা কন শেষ হলি বলেছেন অশোক তা পাখর রসদ শেষ হল কলিঙ্গ যুদ্ধর বিভিষিকা দেখি কি মর্মত হয়েছিল কি না সম্রাট অশোক মর্মা হয়ে অশোক তারপরে চবিশ নম্বর କଳିଙ୍ଗର ମହାରାଜା ଯୁଦ୍ଧ କରିବାକୁ ଅକ୍ଷମ ଥିଲେ କାହିଁକି କଳିଙ୍ଗର ମହାରାଜା ଯୁଦ୍ଧ କରିବାକୁ ଅକ୍ଷମ ଥିଲେ କାରଣ ସେ ଦୁର୍ବଳ ଯୋଗୁ ରାଜେଶ୍ୱରୀ କାହା ସହ ପ୍ରଚଣ୍ଡ ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ କାହା ସହିତ ପଚିଶ ନମ୍ବରଟା ହେଲା ମଗଧ ସେନାପତିଙ୍କ ସହିତ ସାମ୍ରାଜ୍ୟ ରକ୍ଷା ଅଥବା ବିସ୍ତାର କରିବା ପାଇଁ କାହାର ବ୍ୟବହାର କରିବାକୁ ହୁଏ କାହାର ନା ଷଡ଼ଯନ୍ତ୍ରର ବ୍ରହ୍ମାସ୍ତ୍ର ବ୍ୟବହାର ଅଙ୍ଗଦ ଚୌଧୁରୀଙ୍କର ଚକ୍ଷୁ ସାମ୍ନାରେ ଦୟାନଦୀ ପାଣିର ରଙ୍ଗ ବଦଳି ଯାଇଥିଲା ବଦଳି ଯାଇ କଣ ହେଇଯାଇଥିଲା ନା ଲାଲ ହେଇଯାଇଥିଲା କେତେ ନମ୍ବର ନା ସେ ଅପସନ୍ ସିଏ ହବ ଲାଲ ଅଙ୍ଗଦ କାହା ଉପରେ ଉଜ୍ଜଳ ତାରାଟିଏ ଦେଖିଥିଲେ ଅଙ୍ଗଦ କାହା ଉପରେ ଉଜ୍ଜଳ ତାରାଟିଏ ଦେଖିଥିଲେ ନା ଶାନ୍ତି ସ୍ତୁପ ଉପରେ ଅଣତିରିଶ ନମ୍ବର କଳିଙ୍ଗ ଯୁଦ୍ଧରେ ଅଶୋକ ସବୁଦିନ ପାଇଁ କ'ଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ ନରହତ୍ୟା ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ ତିରିଶ ନମ୍ବର ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ ଅଶୋକ ବ ଧର୍ମ ଗ୍ରହଣ କରିଥିଲେ ଏକତିରିଶ ନମ୍ବର କାହା ସହିତ ତାଳ ପକାଇ ଚାଲିବା ଅଙ୍ଗଦଙ୍କ ପକ୍ଷେ ସହଜ ନଥିଲା ଅପସନ୍ ଡିହବ ଦୀର୍ଘ ଦେଇ ପୁରୁଷଙ୍କ ସହିତ କାଳର କପଳ ତଳେ ଗଳ୍ପଟିର ରଚୟିତା କିଏ ନନ୍ଦିନୀ ଶତପଥୀ ଅଶୋକଙ୍କ ଶିଳାଲେଖରେ କେଉଁ ବିଷୟରେ କିଛି ଉଲ୍ଲେଖ ନାହିଁ କେଉଁ ବିଷୟରେ ନା କଳିଙ୍ଗ ରାଜାଙ୍କର କଥା ଉଲ୍ଲେଖ ନାହିଁ ତାପରେ ଦେଖିବା ଚଉତିରିଶ ନମ୍ବର ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ ଏଇ ଉକ୍ତିଟି କାହାର ଦୀର୍ଘଦୟୀ ପୁରୁଷଙ୍କର ରାଜା ନିଜ ଉତ୍ତରାଧିକାରୀ ମନୋନୀତ କରିବା ପାଇଁ ବା କରିବା କେଉଁ ପ୍ରଶାସନର ନିୟମ କେଉଁ ପ୍ରଶାସନ ଗଣତନ୍ତ୍ରର ନିୟମ ରାଜେଶ୍ଵରୀ କିଏ ରାଜେଶ୍ୱରୀ ହେଉଛନ୍ତି ଅଶୋକଙ୍କ ରାଜକୁମାରୀ ଅଙ୍ଗତଙ୍କ ଆଖି ଆଗରେ କେଉଁ ନଦୀର ପାଣି ରଙ୍ଗ ବଦଳି ଯାଇଥିଲା ଦୟା ନଦୀର ପାଣି ରଙ୍ଗ ବଦଳି ଯାଇଥିଲା କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି ଏକଥା କିଏ କହିଛନ୍ତି ଏକଥା ମହାମନ୍ତ୍ରୀ କହିଛନ୍ତି ରାଜେଶ୍ୱରୀ କେତେ ଜଣଙ୍କୁ ସଭାଗୃହ ଛାଡିଯିବାକୁ ନିର୍ଦ୍ଦେଶ ଦେଇଥିଲେ କେତେ ଜଣଙ୍କୁ ନା ପାଞ୍ଚ ଜଣଙ୍କୁ ରାଜନୀତିର ବ୍ରହ୍ମାସ୍ତ୍ର କିଏ ରାଜନୀତିର ବ୍ରହ୍ମାସ୍ତ୍ର ହଉଛନ୍ତି ହେଉଛି ଷଡ଼ଯନ୍ତ୍ର ଶାନ୍ତି ସ୍ତୁପ କେଉଠି ଅଛି ଶାନ୍ତି ସ୍ତୁପ ଧଉଳି ପାହାଡ଼ରେ ଅଛି କୋଉଠି ଧଉଳି ପାହାଡ଼ ତାପରେ ଯୁଦ୍ଧ ଶେଷରେ କଳିଙ୍ଗ ରାଜ୍ୟ ପ୍ରାୟ ଡେଶ ହୋଇପଡ଼ିଥିଲା ଯୁଦ୍ଧ ଶେଷରେ କଳିଙ୍ଗ ରାଜ୍ୟ ପ୍ରାୟ ପୁରୁଷ ଶୂନ୍ୟ ହୋଇପଡ଼ିଥିଲା কলিং যুদ্ধেৰে কেৱল সৈন্য নহয় ডেছ মধ্য যুদ্ধ কৰিব আগে আছু কেও মানে আগে আছু প্ৰজা মানে যুদ্ধ কৰিব আগে আছু তাৰপৰা দেখিবা চৌৰাল নম্বৰ কলিং যুদ্ধ কেতে চালিছিল বুলি গাল্পিক কৈছিল কলিংগ যুদ্ধ প্ৰায় চাৰি মাছ ধৰি চলিছিল বুলি গাল্পিক কৈছিল ଅଶୋକ କେଉଁ ସାମ୍ରାଜ୍ୟର ସମ୍ରାଟ ଥିଲେ ଅଶୋକ ମଗଧ ସାମ୍ରାଜ୍ୟର ସମ୍ରାଟ ଥିଲେ ନନ୍ଦିନୀ ଶତପଥୀ କେଉଁ ସମ୍ମାନ ଦ୍ଵାରା ମନୋନୀତ ହୋଇଥିଲେ ନନ୍ଦିନୀ ଶତପଥୀ ସାହିତ୍ୟ ଭାରତୀ ସମ୍ମାନ ଦ୍ଵାରା ସମ୍ମାନିତ ହୋଇଥିଲେ ନନ୍ଦିନୀ ଶତପଥୀଙ୍କ ପିତାଙ୍କ ନାମ କଣ ନନ୍ଦିନୀ ଶତପଥୀଙ୍କ ପିତାଙ୍କ ନାମ ହଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀ ଅଙ୍ଗତ ଯାଉଥିରେ କେଉଁ ବିଷୟରେ ଛାତ୍ର ଥିଲେ ଅଙ୍ଗଦ ଚୌଧୁରୀ ଇତିହାସର ଛାତ୍ର ଥିଲେ ଅଙ୍ଗଦ ଚୌଧୁରୀ କେଉଁଠାରୁ ଗବେଷଣା କାର୍ଯ୍ୟରେ ଆସିଥିଲେ ଅଙ୍ଗଦ ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଆସିଥିଲେ କିଏ କଳିଙ୍ଗ ବିଜୟ କରିଥିଲେ କଳିଙ୍ଗ ବିଜୟ କରିଥିଲେ ଅଶୋକ ସମ୍ରାଟ ଦୀର୍ଘ ଦେଇ ଉଜ୍ଜଳ ପୁରୁଷ ଜଣକ କିଏ ଥିଲେ ଦୀର୍ଘ ଦେଇ ଉଜ୍ଜଳ ପୁରୁଷ ଜଣକ ଇତିହାସ ପୁରୁଷ ଥିଲେ କଳିଙ୍ଗର ମହାରାଣୀଙ୍କ ନାମ କଣ ଥିଲା କଳିଙ୍ଗର ମହାରାଣ ମହାରାଣୀଙ୍କ ନାମ ଥିଲା କୁରୁବକୀ କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ ଏହା କିଏ କହିଥିଲେ ଏହା କହିଥିଲେ ମହାମନ୍ତ୍ରୀ ତାପରେ ଦେଖିବା ଚଉବନ ନମ୍ବର କଳିଙ୍ଗର ରାଜାମାଙ୍କ ନାମ କଣ ଥିଲା କଳିଙ୍ଗ ରାଜାମା ନାମ ଥିଲା ରାଜେଶ୍ୱରୀ ଶାରୀରିକ ଅସୁସ୍ଥତା ହେତୁ ମହାରାଜା ରାଜ୍ୟର ଦାୟିତ୍ୱ କାହାକୁ ଅର୍ପଣ କରିବାକୁ ଚାହିଁଛନ୍ତି କାହାକୁ ଅର୍ପଣ କରିବାକୁ ଚାହିଁଛନ୍ତି ନା ରାଜଜେମାକୁ ଅର୍ପଣ କରିବାକୁ ଚାହିଁଛନ୍ତି ରାଜଜେମା ରାଜେଶ୍ଵରୀ ଦାୟିତ୍ୱ ଗ୍ରହଣ କଲାବେଳେ କିଏ କଳିଙ୍ଗ ଆକ୍ରମଣ କରିଥିଲା କିଏ ନା ଅଶୋକ ସମ୍ରାଟ ବା ସମ୍ରାଟ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲା ରାଜେଶ୍ୱରୀ ତାଙ୍କ ସହିତ ସମ୍ମୁଖ ସଂଗ୍ରାମ ସଂଗ୍ରାମକୁ ଯିବା ପାଇଁ କେତେ ଜଣ ଯୋଦ୍ଧାଙ୍କୁ ଚାହିଁଥିଲେ କେତେ ଜଣ ଯୋଦ୍ଧା ଚଉଦ ଜଣ ଯୋଦ୍ଧାଙ୍କୁ ଚାହିଁଥିଲେ ଅଠାବନ ନମ୍ବର ରାଜେଶ୍ୱରୀ କେଉଁ ବାର ଜଣ ଯୋଦ୍ଧାଙ୍କୁ ସଙ୍ଗରେ ନେଇ ଯୁଦ୍ଧକୁ ଯିବେ ବୋଲି କହିଥିଲେ ଯୋଉମାନେ ସ୍ବେଚ୍ଛାଚାରୀ ଭାବେ ସ୍ୱ ଇଚ୍ଛାରେ ଆଗେଇ ଆସିଥିଲେ ରାଜେଶ୍ଵରୀ କେଉଁ ପାଞ୍ଚ ଜଣଙ୍କୁ ସଭାଗୃହ ଛାଡି ଯିବାକୁ ନିର୍ଦ୍ଦେଶ ଦେଇଥିଲେ ଯେଉଁମାନେ ଅପସନ ଏ ଯେଉଁମାନେ ପ୍ରଥମରୁ ତାଙ୍କ ନେତୃତ୍ୱକୁ ଗ୍ରହଣ କରିବାକୁ କୁଣ୍ଠିତ ଥିଲେ ମଗଧର ସେନାବାହିନୀ କେଉଁ ଅସ୍ତ୍ରରେ ସଜିତ ଥିଲେ ମଗଧର ସେନାବାହିନୀ ଆଧୁନିକ ଅସ୍ତ୍ରରେ ସଜିତ ଥିଲେ କାହିଁକି ଦୀର୍ଘ ଦିନ ଧରି ଯୁଦ୍ଧ ଚଳେଇବାକୁ ପଡିବ ବୋଲି ରାଜେଶ୍ଵରୀ ଭାବିଲେ ସମ୍ମୁଖ ସଂଗ୍ରାମ କରିବା ପାଇଁ କଳିଙ୍ଗର ଶକ୍ତି ନଥିବାରୁ କଳିଙ୍ଗ ଯୁଦ୍ଧରେ କଳିଙ୍ଗର କେତେ ଜଣ ସେନାପତି ଥିଲେ କଳିଙ୍ଗ ଯୁଦ୍ଧରେ କଳିଙ୍ଗର ବାର ଜଣ ସେନାପତି ଥିଲେ କେଉଁ ନଦୀ ରକ୍ତର ନଦୀ ହୋଇଯାଇଥିଲା କଳିଙ୍ଗ ଦୟା ନଦୀ ରକ୍ତର ନଦୀ ହୋଇଯାଇଥିଲା କଳିଙ୍ଗକୁ ଜୟ କରିବାକୁ କେତେ ଦିନ ଲାଗିବ ବୋଲି ମହାମନ୍ତ୍ରୀ ଅଶୋକଙ୍କୁ କହିଥିଲେ ଦୁଇ ଦିନ ଲାଗିବ ବୋଲି ମହାମନ୍ତ୍ରୀ ଅଶୋକଙ୍କୁ କହିଥିଲେ ସୈନ୍ୟମାନଙ୍କ ବ୍ୟତୀତ ଆଉ କେଉଁମାନେ ହଜାର ହଜାର ସଂଖ୍ୟାରେ ଯୁଦ୍ଧରେ ଯୋଗ ଦେଉଥିଲେ ଆଉ କେଉଁମାନେ ନା ସାଧାରଣ ପ୍ରଜା ମାନେ ସମ୍ରାଟ ଅଶୋକ କେଉଁ ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ ସମ୍ରାଟ ଅଶୋକ ବୁଦ୍ଧଙ୍କ ଅହିଂସା ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ କେଉଁ ଦୃଶ୍ୟ ଦେଖି ସମ୍ରାଟ ଅଶୋକ ଅତ୍ୟନ୍ତ ମର୍ମାହତ ହୋଇଥିଲେ ଯୁଦ୍ଧର ବିଭୀଷିକା ଦେଖି ଧଉଳିର ଜଙ୍ଗଲ ଭିତରେ ଯୁଦ୍ଧାବେଶରେ ଅସଂଖ୍ୟ ମୃତ ଓ ଆହତ ସୈନ୍ୟଙ୍କ ମଧ୍ୟରେ ଉଜ୍ଜଳ ମୂର୍ତ୍ତିଟି କିଏ ଉଜ୍ଜଳ ମୂର୍ତ୍ତିଟି ଥିଲେ କିଏ ନା ରାଜେଶ୍ୱରୀ ଇତିହାସ ବାରମ୍ବାର କଣ ପ୍ରମାଣ କରିଦେଇଛି ଇତିହାସ ବାରମ୍ବାର ପ୍ରମାଣ କରିଦେଇଛି ଯେ ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର ଇତିହାସରେ କାହାର ନାମ ନାହିଁ କାହିଁକି ବୋଲି ଅଙ୍ଗତ ଇତିହାସ ପୁରୁଷଙ୍କୁ ପଚାରିଛନ୍ତି କାହାର ନାମ ନାହିଁ ବୋଲି କହିଛନ୍ତି ନା କୋଉଟା ନାମ ନାହିଁ କାହାର ରାଜେଶ୍ଵରୀଙ୍କର ନାମ ନାହିଁ କାହାର ନାମ ଇତିହାସ ସ୍ୱରରେ ପ୍ରଚାର ଇତିହାସ ଉଚ୍ଚସ୍ତରରେ ପ୍ରଚାର କରିପାରିବ ନାହିଁ କାହାର ନାମକୁ ନା ସାମ୍ରାଜ୍ୟ ସ୍ଥାପନ କରିନଥିବା ରାଜାଙ୍କର ନାମକୁ ମୁଁ ତୁମକୁ ନେଇଯିବି କଳିଙ୍ଗର ମହାରାଜା ପାଖକୁ ଏ ଉକ୍ତିଟି କାହାର ଏ ଉକ୍ତିଟି ହେଉଛି ଦୀର୍ଘଦେବୀ ପୁରୁଷର କେଉଁ କାର୍ଯ୍ୟରେ ଅଙ୍ଗଦ ଚୌଧୁରୀ ଧଉଳି ଆସିଥିଲେ କେଉଁ କାର୍ଯ୍ୟରେ ନା ଗବେଷଣା କାର୍ଯ୍ୟରେ ମୁଁ ଆପଣଙ୍କ ମଧ୍ୟରୁ ଏପରି ବାର ଜଣ ଯୋଦ୍ଧାକୁ ଚାହେଁ ଯେଉଁମାନେ ଆଜି ମୋ ସହିତ ସମ୍ମୁଖ ସମରକୁ ଯିବା ପାଇଁ ପ୍ରସ୍ତୁତ ଏକଥା କିଏ କହିଛନ୍ତି ଏକଥା କହିଛନ୍ତି ରାଜେଶ୍ୱରୀ ଏ କ'ଣ ହେଉଛି ମହାମନ୍ତ୍ରୀ ଚାରି ମାସ ହେଲା ଯୁଦ୍ଧ ଚାଲିଛି ଏକଥା କିଏ କହିଛନ୍ତି ନା ସମ୍ରାଟ ଅଶୋକ କହିଛନ୍ତି ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର ଏହା ଏହା କାହାର ଉକ୍ତି ଏହା ହେଉଛି ଦୀର୍ଘ ଦେଇ ପୁରୁଷର ଉକ୍ତି ଏହା ହଉଛି କାହାର ନା ଦୀର୍ଘ ଦେଇ ପୁରୁଷ କିନ୍ତୁ ଇତିହାସରେ ୟାଙ୍କ ନାଁ ନାହିଁ କାହିଁକି ଏ କଥା କିଏ କହିଛନ୍ତି ଏ କଥା କହିଛନ୍ତି ଅଙ୍ଗଦ ଚୌଧୁରୀ ଆପଣ କଣ କଳିଙ୍ଗର ମହାରାଜା ଏ ଉକ୍ତିଟି କାହାକୁ କୁହାଯାଇଛି ଏହି ଉକ୍ତିଟି କୁହାଯାଇଛି ଅପସନ୍ ବି ଦୀର୍ଘଦେବୀ ପୁରୁଷଙ୍କୁ ରାଜା ଯେମା ରାଜେଶ୍ୱରୀଙ୍କୁ ମହାରାଜା ଏ ରାଜ୍ୟର ଦାୟିତ୍ୱ ଅର୍ପଣ କରିବାକୁ ଚାହୁଁଛନ୍ତି ଏହି ଉକ୍ତିଟି କିଏ କହିଛନ୍ତି ଏ ଉକ୍ତିଟି କହିଛନ୍ତି ରାଣୀ କୁରୁବକୀ କଳିଙ୍ଗ ସୈନ୍ୟ ନୁହେଁ ହଜାର ହଜାର ଅସ ହଜାର ହଜାର ସଂଖ୍ୟାରେ କଳିଙ୍ଗର ସାଧାରଣ ପ୍ରଜା ଯୁଦ୍ଧ କରିବାକୁ ଆଗେଇ ଆସିଛନ୍ତି ଏହି ଉକ୍ତିଟି କାହାର ଏହି ଉକ୍ତିଟି ହେଉଛି ସମ୍ରାଟ ଅଶୋକଙ୍କ ମନ୍ତ୍ରୀ ମହାରାଣୀ କୁର୍ବକୀ ଦରବାର କକ୍ଷକୁ ଆସି କଣ ଘୋଷଣା କଲେ ଦରବାର କକ୍ଷକୁ ଆସି ମହାରାଜା ସନ୍ନ୍ୟାସ ଗ୍ରହଣ କରିବି ବୋଲି ଘୋଷଣା କଲେ ମୁଁ ତ ଯୁଦ୍ଧ ଶେଷ ହେବାର କୌଣସି ଲକ୍ଷଣ ଦେଖୁନାହିଁ ଏ କଥା କିଏ କହିଛନ୍ତି ଏ କଥା କହିଛନ୍ତି କିଏ ନା ସମ୍ରାଟ ଅଶୋକ ସାଙ୍ଗମାନେ ଆଜି ଆମେ ବୟାଅଶୀ ଟି ଏମ୍ସ୍କ୍ୟୁ ଆଲୋଚନା କଲେ ଯାହାକି ଯେତେବେଳେ ଆପଣମାନଙ୍କର ବୋର୍ଡ଼ ଏକ୍ଜାମରେ କୋଶ୍ଚିନ୍ ଆସିବ ଏହି ବୟାଅଶୀ କୋଶ୍ଚିନ୍ ମଧ୍ୟରୁ ହିଁ ଆସିବ ଆମେ ବହିରେ ଥିବା ସମସ୍ତ କୋଶ୍ଚିନ୍କୁ ଆମେ ଡିସକସନ୍ କଲେ ଆଉ ଯେତେବେଳେ ପ୍ରଶ୍ନ ଏଇ ମଧ୍ୟରୁ ହିଁ ଆସିବ ଅନ୍ୟ କୌଣସି ଏହା ବାହାରୁ ଆସିବ ନାହିଁ ଆପଣମାନେ ଧ୍ୟାନ ସହ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ତାପରେ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି ବିଲ ଅସୁସ୍ଥ ବଟପକ୍ଷ সাংবাদি যদি ভিডিও কম নাকুছেন তাহলে এবার হি চ্যানেলটিকে সবসক্রাইব করে বেলাইকনটি দবাই অল নোটিফিকেসন ক্লিক করে দিও যা ফলে যেত আপনার ভিডিও অপলোড করি সে সর্বপ্রথমে আপন মানে পাইপারে এবং বিদায় দিও পরবর্তী ভিডিও দেখা হব জয় জগন্নাথ